नमस्कार आमर स्वास्थ्य भित्तिक कार्यक्रम डॉक्टर डॉक्टर को स्वागत करुछु म पूर्व दर्शक बंधु पूर्व कम थिला रोगर संख्या कम थिला रोगी संख्या आ कम थिला औषधर तालिका तेबे मेडिकल साइंस रे उन्नति हेबा सहित प्रतिदिन चिन्हट होउछि अनेक नुआ नुआ रोग आ सहित आविष्कार होउछि नुआ नुआ चिकित्सा पद्धति तेणु निजक सुस्थ रखा हेल्ले आमको स्वास्थ्य सचेतन होगा पड़े तेज आपको विभिन्न रोग विषय में सचेतन करने आम कार्यक्रम डॉक्टर डॉक्टर दर्शक बंधु जदि भेन रे थिबा भाल्व गुड़िक ठीक भाव काम न करती तेज भेन रे ठीक भाव रक्त प्रवाह हो न था बेले बेले एथि जोगु गोड़ सिरा गुड़िक बुढ़ियाणी जाल परी हुई गोड़ फुली था कष्ट या वैरिकोस भेन कहा जाए तेज यह रोगर लक्षण कौन आँ रही चिकित्सा पद्धति से विषय में आमको अधिक कहे रेडियोलोजिस्ट डॉक्टर रश्मि रंजन पाढ़ी डॉक्टर पाढ़ी वेलकम टू आवर शो जो आम कहते प्रतिदिन अनेक अनेक नुआ नुआ रोग आविष्कार होती नुआ नुआ चिकित्सा पद्धति आविष्कार जो कहुए प्रति समस्या समाधान था तेणु प्रति रोगर चिकित्सा ट्रीटमेंट प्रोसीजर थाए तेज अनेक लोक मन में प्रश्न उठू वैरिकोस भेन प्रकृत कौन व्हाट इज वैरिकोस भेन देखो वैरिकोस भेन गोटे बहुत कमन रोग आप देखिए प्रति चारिजण से जड़े लोक रोग देखा जाए आउ दुटा जिनस गोटे वैरिकोस गोटे भेन भेन आम ओडिया कहू सीरा बिल्कुल सीरार काम हूँ रक्त हार्ट आड़ की निए आ गोटे हूँ धमनी जोटा कि रक्त प्रति अंग प्रत्येक को रक्त संचालन करे जितेबले सीरारे आमर भाल्व थाए से भाल्व्रे कौन हुए ना रक्त संचालन हार्ट आड़ हुए जो भाल्व्रे डिफेक्ट हो जाए से कौन हुए सीरा फुलिया को स्टार्ट करे आम वैरिकोस भेन कहू आउ ए वैरिकोस भेन हेले आपणकर गोड़ फुली पारे आपणकर भेन प्रोमिनेंट देखा जाई पारे आपणकर इचिंग हे पारे कलर चेंज हे पारे अल्सर भी हे पारे तो डॉक्टर पाड़ी आम कहुए जे प्रति रोग कौन ना कौन गोटे कारण थाए जब आम कहे डेंगूर अपरिष्कार परिवेश हो कि मशा कामुड़ा द्वारा हो अनेक रोग विभिन्न भिन्न कारण थाए तो ये वैरिकोस भेन रण कौन कौन पर रोग व्यापी थाए साधारण क्यों वर्गर क्यों वर्ग वयस्क लोक रोग व्यापी थाए जमी प्रथम कहली कि जिते भाल्व डिफेक्ट हो जाए तो सेते बेले ब्लड टा ठीक से ऊपर जाई पारे नी अच्छा किंबा आमर जो वेन वॉल अच्छी से डिफेक्ट हेले भी आम रक्त ठीक से संचालन हो पारे नी हार्ट आड़ की तो सेते बेले आमर वैरिकोस भेन हुए तो यार केतरे रिस्क फैक्टर थाए अच्छा गोटे हूँ फैमिली हिस्ट्री जदि बापा आउ माँ को वैरिकोस भेन अच्छी तो पिला पाखरे वैरिकोस भेन होबार चांस बहुत अधिक अर्थात वंशगत मध्य व्यापी थाए अर्थात पीढ़ी पर पीढ़ी पाखु मते जाई परि ठीक ठीक एटा वंशगत सेकेंड हूँ केते जनकर ऑक्युपेशन थाए बहुत समय छिड़ा ही काम करती ट्राफिक पुलिस हेले कि आम रेस्टोरेंट जो मैंने काम करते बेसी समय छिड़ा ही काम कले वैरिकोस भेन होबार चांस बहुत अर्थात अधिक समय ठिया हेले मध्ये वैरिकोस भेन होई थाए करेक्ट आउ जो देखिबे स्त्री लोकों पाखरे जदि कंपेयर करिवे आमे पुरुष आउ स्त्री स्त्री लोकों पाखरे एटा बेसी देखा जाए आउ गोटे हला गर्भावस्था प्रेगनेंसी बेले कौन हुए ना आम से रक्त संचालन ठीक से हो पारे ना हार्ट आड़ी कहीं ग्राविड यूट्रेस आम जो कौ प्रेगनेंसी जो यूट्रेस और पिला जो थाए से प्रेसर पकाए पेल्विक वेन्स उपरे तो ब्लड सप्लाई ठीक से हो पारे तेणुक वैरिकोस भेन होबार चांस बेसी थाए प्रेगनेंसी रे आउ गोटे हला ओल्ड एज रे आपण जब बयस अधिक हम से भेन रो भाल्व भी आपणको डिजेनरेट करिवो अच्छा डिजेनरेट कले अगेन दैट विल लीड टू वैरिकोस भेन अर्थात डॉक्टर पाढ़ी गोटे कन्फर्म करूँ तो कम वयस्क लोक वैरिकोस भेन देखा दे था ना दे न था कम बयस क्यों बयस वर्ग लोक देखा दे था आम पेडियाट्रिक पॉपुलेशन वैरिकोस भेन देखी न था यूजुअली अच्छा यंग इन 20s 30s ऑल्सो वी आर सीइंग बिकॉज दे डू लॉट ऑफ वर्क वेयर दे हैव टू स्टैंड फॉर अ लॉन्ग टाइम बिल्कुल सो दैट टाइम आम से देखी था वैरिकोस भेन अर्थात यूथ एज व्यापी पारे अर्थात यंग एज वैरिकोस भेन देखा दे पारे ओके डॉक्टर पाढ़ी आम जो आलोचना करूँ जो प्रति समस्या समाधान था तेणु प्रति रोग चिकित्सा पद्धति बाहरी सारी तो वैरिकोस भेन चिकित्सा पद्धति कौन अर्थात व्हाट इज द ट्रीटमेंट प्रोसीजर देखु जिते लोक जिते निजे एटा निजे भी डायग्नोसिस करि परिये घरे जिते निजे गोड़ देखिए देखिए सीरा गोड़े को मोटा हो जाए अच्छा तो सिम्टम्स प्रथम जान रखा जाए प्रकृत सिम्टम्स कौन लक्षण कौन गोटे लोक किभली जानवे ये रोग हो से फास्ट निज गोड़ को देखा कथा निज गोड़ को देखने से जापर जदि सीरा गुड़िक मोटा देखा जा तो यहाँ हूँ प्रथम सिम्टम
तापरे जदि सही अवस्था रे से प्रिकॉशन नै पाला जदि से बहु समय छिड़ाई काम करूची से कोन करिवो प्रति अध घंटा छड़े ब्रेक नबो माने गोडो टिके मूव करिवो टिके फ्लेक्स करिवो टिके स्ट्रेस करिवो टिके चालिवो जदि से भले किछ सिम्पटम्स देखा जे सिम्पटम जे गोडो आपन जे कोले भारी भारी जणा पड़िबा शिरो गुडी को फुलिबा एमते ला परे तको या करिवो उप पड़िबो ठीक प्रथम स्टेज रे आपन जदि ए सब जिंस करे जदि आपन को ओजन बहुत अछि तो आपन जदि ओजन कमेबे तो ए सब जिंस जदि करिवे ताले आपन को वेरिकोस वेनटा फर्दर प्रोग्रेस हो न पारे जदि फर्दर प्रोग्रेस हो जमीती स्वेलिंग हो घाट हो सुखुनी किंबा इचिंग हो कलर चेंज हो स्किन तो सही समय स्किन मोटा हो समय आपको डाक्तर पाक परामर्श नाक पड़े से समय कौन कराए ताको डायग्नोसिस कन्फर्म करने गोटे डॉपलर टेस्ट करू अच्छा और ये डॉपलर टेस्ट आम देखू कौन पर वेरिकोस वेन टा कौटी डिफेक्ट अच्छी डिफरेंट कारण थाए फास्ट आम कहलु भाल्व रे डिफेक्ट अच्छा मोस्ट कॉमन थाए अमर गोटे साफानो फिमोराल जंक्शन गोटे भाल्व थाए अच्छा अमर दि प्रकार सीरा सिस्टम थाए गोटे सुपरफिशियल गोटे डीप आउ सुपरफिशियल लु सब डीप सिस्टम को ब्लड जाए आउ से जिनसटा प्रोटेक्ट करे भाल्व जदि से भाल्व रे डिफेक्ट हला तो ब्लड टा रिफ्लक्स है कि सुपरफिशियल सिस्टम को आसी जाए अच्छा तो आम डॉपलर से जिनसटा देखि पारु बेले बेले भाल्व सब ठीक थाए किंतु आउ गोटे वेन थाए ताको आम कहू परफोरेटर वेन आउ जे से परफोरेटर वेन भी डिफेक्ट हुए सेतबेले वेरिकोस वेन हेइ पारे किंबा डीप वेन सिस्टम रे रिफ्लक्स हेले हेइ पारे अच्छा ए सब छाड़ी की भी जदि आपनकर डीप वेन सिस्टम रे ऑब्स्ट्रक्शन रहिछि कोठी भी थ्रोम्बस्ट हेइछि किंबा आपनकर पेट भितरे कोठु जे ऑब्स्ट्रक्शन जोडी वेन को कंप्रेस करछि जोटी कि रक्त सप्लाई हेइ पारुनि तो सेतबेले आपनकर वेरिकोस वेन हेइ पारे अच्छा तो भिन्न भिन्न कारण मध्ये अछि केउ केउ परिस्थिति रे वेरिकोस वेन व्यापी थे तबे डॉक्टर पाढ़िया हम जे आलोचना करथले जे प्रकृत रे चिकित्सा पद्धति कोन माने वेरिकोस वेन हेबा पर जदि गोटे लोक जानला जे मते वेरिकोस वेन होइछि देन ताको फर्दर बा प्राइमरी कौन करिबाकू पड़िबो से जेतले हम पाकू आसे आमे ताकू देखू कौन ग्रेड रे अछि अच्छा जदि खाली तार अछि प्रोमिनेंट वेन्स अछि सिरावडे का प्रोमिनेंट अछि आमे ताकू लाइफस्टाइल मॉडिफाई कर बा एक्सरसाइज वी एडवोकेट एक्सरसाइज करले हम रक्त सप्लाई भल हुए भल हेले वेरिकोस वेन सिम्पटम कमी जाए तापर आमे गुटे दो इलास्टिक स्टॉकिंग्स आमे ताकू स्टॉकिंग्स ताकू लोक माने सॉक्स बोली कहंती अच्छा तो डिफरेंट टाइप्स रो स्टॉकिंग्स अछि ग्रेड 1 ग्रेड 2 ग्रेड 3 डिपेंडिंग ऑन को ग्रेड रे हमर वेरिकोस वेन अच्छी अच्छा तो स्टॉकिंग्स दो स्टॉकिंग्स दे कि तापर ताको हम को रात रे सोइला बेले गोडो ऊपर करि कि गोडो तळे तकिया रखि सोइबो बे समय छिडा हबनी बे समय बसियोनी ए सब करू ए सब परे भी जदि तार सिम्पटम रिलीफ न होउची तो सेतबेले हम ताको इंटरवेन करू तो इंटरवेंशन आसले हमर वर्तमान आसला केमिति ट्रीटमेंट करा जिवो बिल्कुल हां सेतबेले हम देखु कोन पई हेची वेरिकोस वेन सपोज रिफ्लक्स अछि तो सेतबेले हम थर्मल एब्लेशन करू अच्छा थर्मल एब्लेशन न दुटा मेथड अच्छे लेसर वेव बा रेडियो फ्रिक्वेन्सी एब्लेशन करा भितर बेस किसी डिफरेन्स ना आईटा जाक सिस्टम आम लोकाल एनेस्थेसिया कई कई भी स्पाइनल एनेस्थेसिया करती यूजुअली डे केयर प्रोसीजर नेक्स्ट डे पेसेंट को डिस्चार्ज करदे आउ गोटे जदि रिफ्लक्स ना खाली सुपरफिशियल वेन्स अच्छी परफोरेटर्स अच्छी तो से स्क्लेरोथेरापी करू तो ए दुटा हूँ मेन ट्रीटमेंट एवं वेरिकोस वेन तो डॉक्टर पाड़ी जदि जनको वेरिकोस वेन हो अर्थात ताधेरे सब लक्षण देखा मिलूँ से सांगे सांगे कौन करवा दरकार लोकाल डॉक्टर पाखु जाइकी तांका पाखरे देखा दरकार ना एथिपाय किछि स्पेसिफिक डॉक्टर पाखु जिबार आवश्यकता रहिछे देखंतो एबे सब जिनसे तो स्पेशलाइजेशन हेलाणी बिल्कुल यूएसए जे देखिबा आमे सेठी गोटे नुआ स्पेशलिटी फ्लेबोलॉजिस्ट से माने एक्सक्लूसिवली ए वीनस सिस्टम रो जो डिजीज होची बा जहाँ भी होची से माने ट्रीट करचंती इंडिया रे वर्तमान जो माने भी ट्रेंड अछंती टू ट्रीट वेरिकोस वेन्स दे कैन ट्रीट आउ बेटर टू गो टू देम डायरेक्टली इनस्टेड ऑफ गोइंग टू ए लोकल डॉक्टर एंड गेटिंग रेफर्ड डॉक्टर पाढ़िया हम जब आलोचना करते जे चिकित्सा पद्धति कौन रही आप जब विभिन्न भिन्न भिन्न प्रकार चिकित्सा पद्धति विषय कहले तेज सर्जरी किसी आवश्यकता अच्छी जब क्या वेरिकोस वेन हो देखो वेरिकोस वेन डेफिनेटिव ट्रीटमेंट हूँ आइदर सर्जरी और थर्मल एब्लेशन अच्छा तो आगुरी आम कौन करूँ ना सर्जरी स्ट्रिपिंग कराला एबे वर्तमान रिसेंट ट्रीटमेंट हलानी तो लोकल एनेस्थेसिया रे आमे डे केयर प्रोसीजर भी करि परिवा अच्छा आमे अल्ट्रासाउंड मशीन रे ताकु पंक्चर करी कि वेन को से बाटे रे लेजर फाइबर बा आरएफ फाइबर रेडियो फ्रिक्वेन्सी फाइबर को आमे भितरे दे ताकु आमे एब्लेट करू ताकु आमे कहू थर्मल एब्लेशन आउ जदि ट्रंकल रिफ्लक्स न थाए तो सेतळे आमे कोन करू ना स्क्लेरोथेरेपी करू स्क्लेरोथेरेपी माने सुपरफिशियल वेन जो थाए वेरिकोस वेन सेठी गोटे डिटर्जेंट थाए सोडियम टेट्राडेकाइल सल्फेट बा सेट्रोल सेटा आमे देई ताकु आमे ट्रीटमेंट करिथाउ
ଏବେ ରିସେଣ୍ଟଲି ଆହୁରି ବି ନୂଆ ନୂଆ ଟ୍ରିଟମେଣ୍ଟ ଆସୁଛି, ଯେମିତି ମେକାନୋ କେମିକାଲ କୁହାଯାଉଛି ତାକୁ ଆମେ, ବା ଲେସର ସାଙ୍ଗରେ ଫାର୍ମାକୋଲୋଜିକାଲ ମିଶେଇକି ଲାଫୋସ, ତାହାଦ୍ୱାରା କିଭଳି କରାଯାଏ ଚିକିତ୍ସା? ତାହାଦ୍ୱାରା ସେମ୍ ଟ୍ରିଟମେଣ୍ଟ, ଛୋଟ କଣାଟେ କରି ସେଥିରେ ଆମେ ଫାଇବର ଦେଇ ବା ସେଥିରେ ଆମେ ଇଞ୍ଜେକ୍ସନ ଦେଇ ତାକୁ ଆମେ ଟ୍ରିଟମେଣ୍ଟ କରିଥାଉ। ଅର୍ଥାତ୍ ଡକ୍ଟର ପାଢ଼ୀ, ଲୋକଙ୍କ ମନରେ ଗୋଟେ ଧାରଣା ଥାଏ ଯେ ସ୍କିନ୍ରେ କିଛି ରୋଗ ଯଦି ହେଉଛି, କିଛି ଡେଭଲପ୍ ହେଉଛି ଡିଜିଜ୍, ତାକୁ ଅପରେସନ୍ କରିବା ଅର୍ଥାତ୍ ସର୍ଜରୀ କରିବା ନିତ୍ୟାନ୍ତ ଆବଶ୍ୟକ, ସେଭଳି କିଛି ଆବଶ୍ୟକ ନାହିଁ? ସେମିତି କିଛି ଆବଶ୍ୟକ ନାହିଁ, କାହିଁକିନା ଏବେ ରିସେଣ୍ଟ ଟ୍ରିଟମେଣ୍ଟରେ ଆପଣ ଲେସର ବା ରେଡିଓ ଫ୍ରିକ୍ୱେନ୍ସିରେ ଆମେ ଆବ୍ଲେସନ୍ କରିପାରିବୁ, ଆଉ ପେସେଣ୍ଟ ବି ନେକ୍ସଟ ଡେରେ ଘରକୁ ଚାଲିକି ଯାଇପାରିବ, ଏଥିପାଇଁ ସର୍ଜରୀର ବି ଏବେ ଆବଶ୍ୟକତା ନାହିଁ। ଟେକ୍ନୋଲୋଜି କେତେଦିନ ହେଲା ଡେଭଲପ୍ କରିଛି? ନା, ପୂର୍ବରୁ ତ କୁହାଯାଉଥିଲା ବୋଧେ ଅପରେସନ୍ ଦ୍ୱାରା ହିଁ କେବଳ ରୋଗର ଚିକିତ୍ସା କରାଯାଉଛି, ଏଇଟା ଆସିଲାଣି 10 ବର୍ଷ ଉପରେ ହବ ଏ ଟେକ୍ନିକ, ଆଉ ଏ ଟେକ୍ନିକର ବି ରେଜଲ୍ଟ ଭଲ ଅଛି। ତ ଆଜିକାଲି ଯେଉଁଠି ଏ ଟେକ୍ନିକ ଆଭେଲେବୁଲ ଅଛି, ତ ଲୋକମାନେ ଏଇ ପଦ୍ଧତିରେ ଚିକିତ୍ସିତ ହେଉଛନ୍ତି। ଓକେ, ତେବେ ଡକ୍ଟର ପାଢ଼ୀ, ଧରନ୍ତୁ ଜଣେ ଲୋକ ଏଇ ରୋଗର ସିମ୍ପଟମ୍ସ ଜାଣିବା ପରେ, ଲକ୍ଷଣ ଜାଣିବା ପରେ ମଧ୍ୟ ଚିକିତ୍ସା କଲା ନାହିଁ, ଦେନ୍ କେଉଁ କେଉଁ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ ତାକୁ? ଧରନ୍ତୁ ଚିକିତ୍ସା କଲେ ନାହିଁ ବା ଡାକ୍ତରଙ୍କୁ ପରାମର୍ଶ କଲେ ନାହିଁ, ତ ତାଙ୍କର କ'ଣ ହେଇପାରେ? ଫାର୍ଷ୍ଟ ତ ଗୋଡ଼ରେ ପେନ୍ ହେଉଥିବ, ପେନ୍ ରହିବ, ତାପରେ କ'ଣ ହବ ନା ସ୍କିନ୍ଟା ଥିକେନ୍ ହେଇଯିବ, ଠିକ୍ ହେଇଯିବ, ମୋଟା ହେଇଯିବ ସ୍କିନ୍ଟା, ତାକୁ ମେଡିକାଲ ଟର୍ମରେ ଆମେ କହୁ ଲାଇପୋଡର୍ମାଟୋସ୍କ୍ଲେରୋସିସ୍। ତାପରେ କ'ଣ ହବ ନା ଘା ହବା ଷ୍ଟାର୍ଟ ହବ, ଘା ମାନେ ଆପଣଙ୍କର ଯେଉଁ ଆଙ୍କେଲ ଏରିଆରେ ଅଛି ସେ ଏରିଆରେ ସବୁ ଘା ହବ, ଆଉ ସେ ଘା ଶୁଖିବନି। ଆପଣ ଯଦି ଭେରିକୋଜ୍ ଭେନ୍ ଟ୍ରିଟମେଣ୍ଟ ନ କରୁଛନ୍ତି, ତାହେଲେ ସେ ଘା ଶୁଖିବାର ଚାନ୍ସ କମ୍ ଥାଏ। ଆଉ କ'ଣ ହେଇପାରେ, ବେଳେବେଳେ ଛୋଟ ଇଞ୍ଜୁରୀଟେ ହେଲେ ବ୍ଲିଡିଂ ବହୁତ ଜୋରରେ ହବ, କାହିଁକିନା ଭେନ୍ରେ ପ୍ରେସର ବହୁତ ଥାଏ, ତ ବହୁତ ଜୋରରେ ବ୍ଲିଡିଂ ହୁଏ ସେଠି, ତ ଏସବୁ ସିମ୍ପଟମ୍ ହେଇପାରେ। ଆଉ ଯଦି ଆପଣ ଫର୍ଦର ନେଗ୍ଲେକ୍ଟ କଲେ, ତ ଘା ଫର୍ଦର ଇନଫେକ୍ସନ୍ ହବ, ଗୋଡ଼ ଇନଫେକ୍ସନ୍ ହବ, ସେଲୁଲାଇଟିସ୍ ହବ, ଗ୍ୟାଙ୍ଗ୍ରିନ୍, ସୋ ଷ୍ଟେପ୍ ବାଇ ଷ୍ଟେପ୍ ସବୁ କମ୍ପ୍ଲିକେସନ୍ ହବାର ଚାନ୍ସ ଥାଏ ଯଦି ଆପଣ ଏହାକୁ ବହୁତ ଏକ୍ସଟ୍ରିମଲି କ୍ରିଟିକାଲ କଣ୍ଡିସନ୍। କ'ଣ ଏ ରୋଗର ଯଦି ଗୋଟେ ଲୋକଟେ ଏହାକୁ ଲଗାତାର ଭାବେ ଅବହେଳା କରିଆସୁଛି ଚିକିତ୍ସାରେ? ଦେଖନ୍ତୁ, ଲୋକ ତ ଯେମିତି ହେଲେ କେଉଁ ବି ଷ୍ଟେଜ୍ରେ କୌଣସି ଡାକ୍ତରଙ୍କୁ ବି ଦେଖିବାକୁ ପଡ଼ିବ, କାହିଁକିନା ଏଇଟା ଏତେ ସିମ୍ପଟୋମେଟିକ୍, ଏତେ ଯେଉଁ ପେନ୍ ହବ, ଅଲସର ରହିବ, ଯଦି ସେଗୁଡ଼ା ନ କରୁଛନ୍ତି, ଧରନ୍ତୁ ଆପଣଙ୍କର ଥ୍ରମ୍ବୋଫ୍ଲେବାଇଟିସ୍ ରହୁଛି, ଥ୍ରମ୍ବସ୍ ଫର୍ମେସନ୍ ହେଉଛି, ଭିନସ୍ ଗ୍ୟାଙ୍ଗ୍ରିନ୍ ହେଇଯାଉଛି, ତ ଆମ୍ପୁଟେସନ୍ ମାନେ ଗୋଡ଼ ବି ହରାଇ ପାରନ୍ତି ଲୋକ ଯଦି ଏକ୍ସଟ୍ରିମ୍ କଣ୍ଡିସନରେ ସେମାନେ ନେଗ୍ଲେକ୍ଟ କଲେ। ତେବେ ଡକ୍ଟର ପାଢ଼ୀ, କୁହାଯାଏ ଅନେକ ଖାଦ୍ୟପେୟ ଯୋଗୁଁ ଅନେକ ରୋଗ ମଧ୍ୟ ଡେଭଲପ୍ ହେଇଥାଏ ମଣିଷ ଦେହରେ ବା ହ୍ୟୁମାନ ବଡିରେ, ତ କିଛି ଖାଦ୍ୟପେୟ ଯୋଗୁଁ ଏଭଳି ରୋଗ ଦେଖା ଦେଇଥାଏ ବା ତାର କିଛି ଏହା ଉପରେ ପ୍ରଭାବ ଥାଏ? ଦେଖନ୍ତୁ, ଆପଣ ଯଦି ପଚାରିବେ ଡାଇରେକ୍ଟଲି କିଛି ଥାଏ କି, ଡାଇରେକ୍ଟ ସେମିତି କିଛି ନଥାଏ, ଆଚ୍ଛା, କିନ୍ତୁ ଇନଡାଇରେକ୍ଟଲି ଥାଏ। କେମିତି? ଧରନ୍ତୁ ଆପଣ ଅନହେଲ୍ଦି ଡାଏଟ୍ ଖାଉଛନ୍ତି ବା ଆପଣ ଓଜନ ବହୁତ ରହୁଛି ଅନହେଲ୍ଦି ଡାଏଟ୍ ଯୋଗୁଁ, ତ ଓବେସିଟି କ୍ୟାନ୍ କଜ୍ ଭେରିକୋସିଟି। ଆଚ୍ଛା, ଆପଣ ଯଦି ଓଜନ ବହୁତ ରହିଲା, ତ ଆପଣଙ୍କର ଏଗେନ୍ ଭିନସ୍ ରିଟର୍ନ ହେଇପାରିବନି, ରକ୍ତଟା ଠିକ୍ ସେ ହାର୍ଟକୁ ଯାଇପାରିବନି, ତ ଗୋଡ଼ରେ ରକ୍ତ ଜମିବ, ରକ୍ତ ଜମିଲେ ସେଟା ଆପଣଙ୍କର ଭେରିକୋଜ୍ ଭେନ୍, ଅର୍ଥାତ୍ ମୋଟାପାରେ ଅଧିକ ଟିକେ ଏ ରୋଗ ଡେଭଲପ୍ କରେ। କରେକ୍ଟ କରେକ୍ଟ, ଆପଣ ଯଦି ମୋଟା ହେଲେ, ଆପଣ ଯଦି ଏକ୍ସରସାଇଜ୍ ନ କରୁଛନ୍ତି, ଅନହେଲ୍ଦି ଡାଏଟ୍ ଖାଉଛନ୍ତି, ପାଣି ଠିକ୍ସେ ପିଉନାହାନ୍ତି, ପାଣି ବି ଆପଣ ଯଦି କମ୍ ପିଇବେ, ଆପଣଙ୍କ ବ୍ଲଡ଼ର କନ୍ସେନ୍ଟ୍ରେସନ୍ ବଢ଼ିଯାଏ, ତ ସେଟା ବି କ୍ୟାନ୍ ଲିଡ୍ ଟୁ ଥ୍ରମ୍ବୋସିସ୍ ଆଣ୍ଡ କ୍ୟାନ୍ ଲିଡ୍ ଟୁ ଭେରିକୋଜ୍ ଭେନ୍। ଓକେ, ଡକ୍ଟର ପାଢ଼ୀ, ଆଜିକାଲି ଅନେକ ଡାଇବେଟିସ୍ ପେସେଣ୍ଟ ମଧ୍ୟ ଅଛନ୍ତି, ତ ସେମାନଙ୍କ ଦେହରେ ଯଦି ରୋଗ ଡେଭଲପ୍ ହୁଏ, ତ ତାଙ୍କୁ କିଭଳି ଚିକିତ୍ସା କରିବାକୁ ପଡ଼ିବ? ସେମ୍ ପଦ୍ଧତି ନା କିଛି ଅଲଗା ପଦ୍ଧତିରେ ଚିକିତ୍ସା କରିବାକୁ ପଡ଼ିପାରେ? ହଁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାହିଁକିନା ଡାଇବେଟିସ୍ ପେସେଣ୍ଟରୁ ବି ଲୋକମାନେ ଗୋଡ଼ରେ ପେନ୍ ହେଇକି ଆସନ୍ତି, ତ ସେମାନେ କହିବେ କି ଆଜ୍ଞା ଗୋଡ଼ରେ ପେନ୍ ହେଉଛି, ଆମେ କ'ଣ କରିବୁ? ସେତେବେଳେ ତାଙ୍କର ଦୁଇଟା ଜିନିଷ ହେଇପାରେ, ଡାଇବେଟିସ୍ରେ ଗୋଟେ ଥାଏ ପେରିଫେରାଲ୍ ଭାସ୍କୁଲାର ଡିଜିଜ୍। ଆଚ୍ଛା, ପେରିଫେରାଲ୍ ଭାସ୍କୁଲାର ଡିଜିଜ୍ ମାନେ ରକ୍ତ ସଞ୍ଚାଳନ ଠିକ୍ସେ ନଥାଏ, ତାଙ୍କର ବହୁତ ଦିନ ଡାଇବେଟିସ୍ ହେଲା ପରେ କମ୍ପ୍ଲିକେସନ୍ରେ ରକ୍ତ ନଳୀ ବନ୍ଦ ହୋଇକି ରକ୍ତ ସପ୍ଲାଏ ଠିକ୍ସେ ନଥାଏ, ତ ଏଇଟା ଗୋଟେ କାରଣ ହେଇପାରେ। କିମ୍ବା ଇଣ୍ଡିପେଣ୍ଡେଣ୍ଟ ଅଫ୍ ଦ୍ୟାଟ୍, ଦେ କ୍ୟାନ୍ ଅଲ୍ସୋ ଡେଭଲପ୍ ଭେରିକୋଜ୍ ଭେନ୍ସ, ଯଦି ତାଙ୍କର ଭେରିକୋଜ୍ ଭେନ୍ସ ରହିଲା, ତ ତାଙ୍କର ବି ଟ୍ରିଟମେଣ୍ଟ ସେମ୍ ଏ ଜେନେରାଲ୍ ପପୁଲେସନ୍, ନଥିଂ ଡିଫରେଣ୍ଟ, ନୋ ଡିଫରେଣ୍ଟ ପ୍ରିକସନ୍ ୱେ ଟୁ ଟେକ୍। ତେବେ ଆହୁରି ମଧ୍ୟ କୁହାଯାଏ ଯେ ଆପଣ ଯେଭଳି କହୁଥିଲେ ପ୍ରଥମରୁ, ଯେ ସାଧାରଣତଃ କିଛି ବୟସ ପରେ ବା ଏଜ୍ ଗ୍ରୁପ୍ ପରେ ରୋଗଟା ଅଧିକ ଦେଖାଯାଇଥାଏ, ଏବଂ ଯେଭଳି ଭାବେ କହୁଥିଲେ ମୋଟାପାରେ ଅଧିକ ଦେଖାଯାଇଥାଏ, ଏବଂ ପ୍ରେଗନେନ୍ସି ଟାଇମ୍ରେ ଅର୍ଥାତ୍ ଗର୍ଭବତୀ ମହିଳାଙ୍କୁ ମଧ୍ୟ ଏଇ ରୋଗ ଅଧିକ ମାତ୍ରାରେ ବ୍ୟାପିବାର ଚାନ୍ସ ରହିଛି, ତ ୱାଏ, କ'ଣ ପାଇଁ ପ୍ରେଗନେନ୍ସିଠି ରୋଗ ବ୍ୟାପିବାର ଅଧିକ ଚାନ୍ସ ଥାଏ? ଦୁଇଟା ଜିନିଷ, ଗୋଟେ ହେଉଛି ଅଧିକ ବୟସ ହେଲେ ହୁଏ, ସେକେଣ୍ଡ ହେଉଛି ସ୍ତ୍ରୀ ଲୋକମାନଙ୍କ ପାଖରେ ବେଶୀ ହୁଏ, ଆଉ ଗୋଟେ ପ୍ରେଗନେନ୍ସିରେ ବେଶୀ ହେବାର ଚାନ୍ସ ଥାଏ। କାହିଁକି? ବୟସ ଅଧିକା ହେଲେ ଆମର କ'ଣ ହୁଏ ନା, ଯେଉଁ ଆମର ଯେଉଁ ଭେନ୍ର ଭାଲ୍ସ ଗୁଡ଼ା ଥାଏ, ସେଇଟା ଡିଫେକ୍ଟିଭ୍ ହେବା ଷ୍ଟାର୍ଟ ହୁଏ, ଡିଜେନେରେଟ୍ ହେବା ଷ୍ଟାର୍ଟ ହୁଏ, ନଷ୍ଟ ହେବା ଷ୍ଟାର୍ଟ ହୁଏ, ତ ସେତେବେଳେ ଭିନସ୍ ରିଫ୍ଲକ୍ସର ଚାନ୍ସ ବେଶୀ ଥାଏ, ତ ସେତେବେଳେ ସେମାନେ ଭେରିକୋଜ୍ ଭେନ୍ ଡେଭଲପ୍ କରନ୍ତି। ଆଉ ଗୋଟେ ହେଉଛି ସ୍ତ୍ରୀ ଲୋକମାନଙ୍କ ପାଖରେ କାହିଁ ବେଶୀ ହୁଏ, ସ୍ତ୍ରୀ ଲୋକଙ୍କ ପାଖରେ ଯେଉଁ ହର୍ମୋନ୍ ଥାଏ ଇଷ୍ଟ୍ରୋଜେନ୍ ପ୍ରୋଜେଷ୍ଟ୍ରନ୍, ସେ ହର୍ମୋନ୍ର ଇଫେକ୍ଟ ଥାଏ ଭେନ୍ର ୱାଲ୍ ଉପରେ,
ସେମାନେ ରିଲାକ୍ସେସନ୍ କରନ୍ତି, ଦେ ରିଲାକ୍ସ ଦ ୱାଲ୍ସ ଅଫ୍ ଦି ଭେନ୍ସ, ଆଉ ଭାଲ୍ଭ ଉପରେ ବି ତାଙ୍କର ଇଫେକ୍ଟ ଥାଏ, ତ ଭାଲ୍ଭ ଠିକ୍ ସେ କ୍ଲୋଜ୍ ନ କରିପାରିଲେ ତାଙ୍କ ପାଖରେ ରିଫ୍ଲକ୍ସ ହେଇକି ଭେରିକୋସ୍ ଭେନ୍ ହୁଏ। ଆଉ ଗୋଟେ ହେଲା ପ୍ରେଗନାନ୍ସିରେ, ପ୍ରେଗନାନ୍ସିରେ ମୁଁ ଯେମିତି କହିଲି ପୂର୍ବରୁ ଆପଣଙ୍କ ପେଲଭିସ୍ରେ ଯେତେବେଳେ ୟୁଟ୍ରସ୍ରେ ପିଲାଟା ବଢ଼େ ସେତେବେଳେ ପ୍ରେସର୍ ପଡ଼େ, କାହିଁକିନା ଅଲ୍ଟିମେଟଲି ସବୁ ଭେନ୍ ଗୁଡ଼ା ମିଶିକି ଆମର IVC ଇନଫିରିୟର ଭେନା କାବା ଦେଇକି ହାର୍ଟକୁ ବ୍ଲଡ଼ଟା ଡ୍ରେନ୍ ହୁଏ। ଯଦି ଯଦି ସେଇ ଲେବୁଲରେ କମ୍ପ୍ରେସନ୍ ରହିଲା ଯେମିତିକି ପ୍ରେଗନାନ୍ସିରେ ହେବାର ଚାନ୍ସ ଥାଏ, ତ ସେତେବେଳେ ବି ଭେରିକୋସ୍ ଭେନ୍ ହୁଏ। ତେଣୁକରି ପ୍ରେଗନାନ୍ସିରେ ଯଦି ଭେରିକୋସ୍ ଭେନ୍ ହେଲା ତ ଆମେ କ'ଣ ଆଡ଼ଭାଇସ୍ କରୁ କି ସେମାନେ ଲେଫ୍ଟ ଲ୍ୟାଟେରାଲ୍ ପୋଜିସନ୍ରେ ଶୋଇବା କଥା, କାହିଁକିନା ଆମର IVCଟା ରାଇଟ୍ ସାଇଡ଼୍ରେ ଥାଏ, ତ ତ ଯଦି ଲେଫ୍ଟ ଲ୍ୟାଟେରାଲ୍ରେ ଶୋଇଲେ ତ ୟୁଟେରସ୍ଟାର ପ୍ରେସର୍ ଅନ୍ IVC ୱିଲ୍ ବି ଲେସ୍, ସୋ ଦେ ୱିଲ୍ ଗେଟ୍ ବେନିଫିଟ୍ ଅଫ୍ ଦ୍ୟାଟ୍। ଅର୍ଥାତ୍ ଆମେ କହିପାରିବା ଯେ ମୋଟା ଥିବା ଲୋକମାନେ ଏବଂ ଗର୍ଭବତୀଙ୍କ ଠାରେ ବା ମହିଳାଙ୍କ ଠାରେ ରୋଗ ବ୍ୟାପିବାର ଅଧିକ ଚାନ୍ସ ଥାଏ, ଅର୍ଥାତ୍ ସେମାନଙ୍କୁ ଟିକେ ଅଧିକ ସତର୍କ ରହିବାକୁ ପଡ଼େ। ଠିକ୍ ଠିକ୍ କଥା। ତେବେ ଡକ୍ଟର ପାଢ଼ୀ, ମୋତେ କୁହାଯାଏ ଯେ ରୋଗ ନ ହେବା ପାଇଁ, ଅର୍ଥାତ୍ ଆମେ ତ ରୋଗ ହେଲା ପରେ ଚିକିତ୍ସା ପଦ୍ଧତି ଆପଣାଉଥାଉ ଏବଂ ମେଡିସିନ୍ ମଧ୍ୟ ନେଉଥାଉ, ତେବେ ରୋଗ ନ ହେବା ପାଇଁ କ'ଣ କ'ଣ କରିବାକୁ ପଡ଼େ? ଅନଫର୍ଚୁନେଟଲି ଆପଣ ଯେତେ ଚେଷ୍ଟା କଲେ ବି ଏଇଟାକୁ ପ୍ରିଭେଣ୍ଟ କରିପାରିବେ ନାହିଁ। ଆଚ୍ଛା, କାହିଁକିନା ମୁଁ ପ୍ରଥମରୁ କହିଛି କି ଏଇଟା ଗୋଟେ ବଂଶଗତ ରୋଗ, ଯଦି ବାପାଙ୍କୁ ମାଆଙ୍କୁ ଅଛି ସେ ପିଲାଙ୍କର ହେବାର ଚାନ୍ସ ଅଲମୋଷ୍ଟ 90%। ତ ଯଦି ହେଉଛି ତ ଆମେ ଏମିତି ଜିନିଷ କରିବା ଯେଉଁଟାକି ସେଇଟା ଫର୍ଦର ପ୍ରୋଗ୍ରେସ୍ ନ ହୁଏ। ଯଦି ଫର୍ଦର ପ୍ରୋଗ୍ରେସ୍ ହେଲା ତ ସେତେବେଳେ ଆପଣଙ୍କୁ ଟ୍ରିଟମେଣ୍ଟ ଦରକାର। କ'ଣ କରିବା ଯାହାଫଳରେ ଫର୍ଦର ପ୍ରୋଗ୍ରେସ୍ ନ ହେବ? ଯେମିତିକି ଆପଣ ହେଲ୍ଦି ଲାଇଫ୍ଷ୍ଟାଇଲ୍, ହେଲ୍ଦି ଲାଇଫ୍ଷ୍ଟାଇଲ୍ ମାନେ ଆପଣ ଏକ୍ସରସାଇଜ୍ କରିବେ। ଯଦି ଆପଣ ଅକୁପେସନ୍ରେ ବେଶୀ ସମୟ ଛିଡ଼ା ହେବାକୁ ପଡ଼ୁଛି, ଅଧଘଣ୍ଟାରୁ ଅଧିକା ସମୟ ଗୋଟେ ଜାଗା ଛିଡ଼ା ହୁଅନ୍ତୁ ନାହିଁ, ଆପଣ ଗୋଡ଼ରେ ଷ୍ଟ୍ରେଚ୍ କରନ୍ତୁ, ୱାକ୍ କରନ୍ତୁ, ଅଧଘଣ୍ଟାରୁ ବେଶୀ ସମୟ ବସନ୍ତୁ ନାହିଁ, ରାତିରେ ଶୋଇବା ବେଳେ ଆପଣଙ୍କର ତକିଆ ପାଦ ତଳେ ଦେଇକି ଟିକେ ଉଚ୍ଚା କରି ଶୁଅନ୍ତୁ, ଯାହାଦ୍ୱାରା କି ଆପଣ ଭିନସ୍ ରିଟର୍ଣ୍ଣଟା ଟିକେ ବଢ଼ିବ। ଆଚ୍ଛା, ଆଉ ହେଲା ଡାଏଟ୍, ହେଲ୍ଦି ଡାଏଟ୍, ତ ଏସବୁ କଲେ ଆପଣଙ୍କର ଆଉ ଷ୍ଟକିଂସ୍, ଯଦି ଆପଣ ଫାଷ୍ଟ ଷ୍ଟେଜ୍ରେ ଅଛି ୟୁ କ୍ୟାନ୍ ୟୁଜ୍ ଇଲାଷ୍ଟିକ୍ ଷ୍ଟକିଂ, ଦ୍ୟାଟ୍ ଇଜ୍ ଦ୍ୟାଟ୍ ୱିଲ୍ ଗିଭ୍ କମ୍ପ୍ରେସନ୍ ଟୁ ୟର ଭେନ୍ସ, ସୋ ଦ୍ୟାଟ୍ ଦ ବ୍ଲଡ୍ ଫ୍ଲୋ ୱିଲ୍ ଇନକ୍ରିଜ୍, ସୋ ଭେରିକୋସ୍ ଭେନ୍, ସିମ୍ପଟମ୍ସ ଅଫ୍ ଭେରିକୋସ୍ ଭେନ୍ ୱିଲ୍ କମ୍ ଡାଉନ୍। ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ପାଢ଼ୀ। ଡକ୍ଟର ରଶ୍ମିରଞ୍ଜନ ପାଢ଼ୀ ରେଡିଓଲୋଜିଷ୍ଟ ଆମ ସହିତ ଆଲୋଚନା କରୁଥିଲେ ତମାମ ଯେ ଭେରିକୋସ୍ ଭେନ୍ ପ୍ରକୃତରେ କ'ଣ ଏବଂ କିଭଳି ଭାବେ ବ୍ୟାପିଥାଏ ଏବଂ ଏହାର କାରଣ ଲକ୍ଷଣ ନିରାକରଣ କ'ଣ, ସାଧାରଣତଃ ଲୋକମାନେ ବା ଦର୍ଶକମାନେ ବା ଯେଉଁମାନେ ଆପଣମାନେ ଦେଖୁଛନ୍ତି ଆପଣମାନେ ମଧ୍ୟ ବେଶ ଏହାଦ୍ୱାରା ଉପକୃତ ହୋଇଥିବେ ଯେ ପ୍ରକୃତରେ ଭେରିକୋସ୍ ଭେନ୍ କ'ଣ ଏବଂ କେଉଁଭଳି ପରିସ୍ଥିତିରେ ଏହା ମଣିଷକୁ ଆଫେକ୍ଟ ମଧ୍ୟ କରିଥାଏ ତା ଉପରେ ମଧ୍ୟ ଡକ୍ଟର ପାଢ଼ୀ ଆମ ସହିତ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଯେଉଁ ପ୍ରାଣୀ ଯେଉଁ ଦେଶର ସେହି ଦେଶରୁ ଉତ୍ପନ୍ନ ଔଷଧ ତା ପାଇଁ ହିତକାରୀ ଅଟେ। ଯଦି ପ୍ରକୃତିରେ ଉପଲବ୍ଧ ଘରୋଇ ଜିନିଷର ଉପଯୋଗ କରିବା ତେବେ ଅନେକ ଗୁଡ଼ିଏ ସ୍ୱାସ୍ଥ୍ୟ ସମସ୍ୟା ଠାରୁ ନିଜକୁ ଦୂରେଇ ରଖିପାରିବା। ତେବେ ଆସନ୍ତୁ ଜାଣିବା ପିଜୁଳିର ଔଷଧୀୟ ଗୁଣ ସମ୍ପର୍କରେ। ଗରିବର ସେଓ ଆମେ କହିବା ଯେ ପିଜୁଳି, ଆଜିକାଲି ଆପଣ ସେଓ କିଣିକି ବର୍ଷ ସାରା ଖାଇବାଟା ସହଜ ନୁହେଁ, କିନ୍ତୁ ଆମେ ପିଜୁଳି ଖାଇପାରିବା। ଆମେ ଗର୍ବିତ ଯେ ଭାରତର ଜଳବାୟୁ ପିଜୁଳି ପାଇଁ ଭାରି ଭଲ, କାରଣ ଗ୍ରୀଷ୍ମ ଜଳବାୟୁରେ ପିଜୁଳି ଗଛ ଭଲ ବଢ଼େ ଏବଂ ବର୍ଷ ସାରା ପାଏ ଫଳ ଯୋଗାଏ ସେ। ପିଜୁଳି ଗଛର ଅନେକ ଔଷଧ ଗୁଣ ରହିଛି, ତା'ର ଆମେ ଫଳକୁ ବ୍ୟବହାର କରିପାରିବା, ତା ପତ୍ରକୁ ବ୍ୟବହାର କରିପାରିବା, ତା ଛେଲିକି ଆମେ ବ୍ୟବହାର କରିପାରିବା। ଯେଉଁମାନଙ୍କର ଆଜିକାଲି ଯେଉଁ କ୍ୟାନ୍ସର ରୋଗ ଅଧିକା ଦେଖାହେଉଛି, ଗୋଟେ ବହୁଳ ଭାବରେ ବିଭିନ୍ନ ପ୍ରକାର କ୍ୟାନ୍ସର, କ୍ୟାନ୍ସର ନିର୍ଦ୍ଦିଷ୍ଟ କିଛି ନାହିଁ, ଆପଣଙ୍କର ବ୍ରେଷ୍ଟ ହେଲେ ବ୍ରେଷ୍ଟ କ୍ୟାନ୍ସର କହୁଛେ, ୟୁଟ୍ରସ୍ରେ ହେଲେ କି ୟୁଟ୍ରସ୍ କ୍ୟାନ୍ସର କହୁଛେ, ବା ଆପଣଙ୍କ ଲଙ୍ଗସ୍ରେ ହେଲେ ଲଙ୍ଗସ୍ କ୍ୟାନ୍ସର କହୁଛେ। ତେବେ ଯଦି ନିୟମିତ ଯେଉଁ ଲୋକ ପିଜୁଳି ଖାଉଥିବ କ୍ୟାନ୍ସରରୁ ସେ ବ୍ରେକ୍ ଦେବ, ଏଇଟା ଗୋଟେ ଆଣ୍ଟି କ୍ୟାନ୍ସର ଡ୍ରଗ୍ ହିସାବରେ କୁହାହେଉଛି। ତା'ପରେ ଆଜିକାଲି ଦେଖୁଥିବେ ଯେ ରକ୍ତହୀନତା ଏକ ସାଧାରଣ ସମସ୍ୟା, ମଝିରେ ମଝିରେ ରକ୍ତ ଦେବାକୁ ପଡ଼େ ବହୁତ ଯେଉଁମାନେ ସଫର କରନ୍ତି ବିଭିନ୍ନ ରୋଗରେ, ତେଣୁ ଯଦି ଆମେ ପିଜୁଳି ନିୟମିତ ବ୍ୟବହାର କରିବା ଖାଇବା ଦେଖିବା ଧୀରେ ଧୀରେ ତା'ର ରକ୍ତ ବୃଦ୍ଧି ହେବ। ସେହିଭଳି ଆଉ ଗୋଟେ ତା'ର ଭଲ ଗୁଣ ହେଉଛି ଆପଣଙ୍କର ଯେଉଁମାନେ କନଷ୍ଟିପେସନ୍ ରହୁଛି, ବୟସ୍କ ଲୋକମାନଙ୍କର କନଷ୍ଟିପେସନ୍ ରହୁଛି, ବିଶେଷ କରି ବୟସ୍କ ଲୋକମାନଙ୍କର ଗୋଟିଏ ହୁଏ ଥଣ୍ଡା କାଶ ବହୁତ ଲାଗି ରହେ, ତେଣୁ ନିୟମିତ ଯଦି ବୟସ୍କ ଲୋକମାନେ ତାକୁ ବ୍ୟବହାର କରିବେ ତାଙ୍କର କ'ଣ ହେବ, ଏକ କନଷ୍ଟିପେସନ୍ ଦୂର ହୋଇଗଲା, ଲାଗଜାଟିଭ୍ ଡ୍ରଗ୍ସ ଦରକାର ନାହିଁ, ତା ସହିତ ଆପଣଙ୍କର ରକ୍ତ ବୃଦ୍ଧି ହେଲା, ସ୍ୱାଭାବିକ ବୟସ ବଢ଼ିଲେ ଗୋଟେ ଦୁର୍ବଳତା ଆସେ, ସେଇଟା ଗୋଟେ ନରିଶର ଡ୍ରଗ୍ସ ହିସାବରେ ନିଆଯାଏ, ଆପଣଙ୍କର ନରିଶମେଣ୍ଟ ଦିଆଯାଏ, ତେଣୁ ଆପଣ ନରିଶମେଣ୍ଟ ବଡ଼ିକି ଦେଉଛି ମାନେ କେମିତି ତାକୁ ବି ଆପଣଙ୍କର ଜାମ୍ ଜେଲି ହିସାବରେ ମଧ୍ୟ ବ୍ୟବହାର କରିପାରିବେ, ତେଣୁ ଏଇଟା ଗୋଟେ ପୁଷ୍ଟିକାରକ ଦ୍ରବ୍ୟ ହିସାବରେ ନିଆହେଉଛି ଆପଣଙ୍କର ପିଜୁଳିକି। ପିଜୁଳିରେ ଏଇଠୁ ଆଉ ଜିନିଷ ଗୋଟେ କହିବି ଯେ ସାଧାରଣତଃ ଯେମିତି ଆମେ ଜାଣିଛେ ଯେ ଚା'ରେ ଚା ପତି ପଡ଼ୁଛି, ଆମେ ଥଣ୍ଡା କାଶ ହେଲେ ଆମେ ନେଇଯାଉଛେ ଆପଣଙ୍କର ନେଉଛେ ତୁଳସୀ ପତ୍ର, ତୁଳସୀ ଚା' ବି ପିଉଛେ, ତେଣୁ ଆପଣଙ୍କର ଯେତେବେଳେ ଅଭ୍ୟାସରେ ପକାଇଦେବେ ତା ପତ୍ରକୁ ଶୁଖେଇ ପାଉଡ଼ର୍ କରି ରଖିବେ, କେବଳ
କ୍ଷୀରରେ ସିଝେଇକି ଯଦି ଆପଣଙ୍କର ପିଜୁଳି ପତ୍ରକୁ ପିଆଯାଏ ଦେଖିବେ ସୁଖ ନିଦ୍ରା ହେବ, ସାଉଣ୍ଡ ସ୍ଲିପ୍ ହେବ। ସେଭଳି ଆଉ ଗୋଟିଏ ହେଉଛି ପିଲାଙ୍କର ଦେଖିବେ, କେବଳ ବୟସ୍କ ଲୋକମାନଙ୍କର ଦେଖିବେ ଯେ ପିଲାମାନଙ୍କର ମଧ୍ୟ କିଛିଦିନ ପର୍ଯ୍ୟନ୍ତ ଲାଗି ରହୁଛି କାଶ, ଥଣ୍ଡା ଛାଡ଼ୁନି। ପିଜୁଳି ଯଦି ନିୟମିତ ବ୍ୟବହାର କରାଯାଏ ଆପଣଙ୍କ ଥଣ୍ଡା କାଶ ଭଲ ହେବ। କେମିତି ଭଲ ହେବ? ସାଧାରଣ ପିଲାମାନଙ୍କର ଇମ୍ୟୁନ ସିଷ୍ଟମ୍ ୱିକ୍ ଥାଏ, ଜନ୍ମଠାରୁ 5 ବର୍ଷ ପର୍ଯ୍ୟନ୍ତ ସହଜରେ ଥଣ୍ଡା କାଶ ବାରମ୍ବାର ଧରେ, ତଳ ଝାଡ଼ା ହୁଏ। ତେଣୁ ଯଦି ନିୟମିତ ଆମେ ପିଜୁଳି ଦେବା ଛୋଟ ଛୋଟ ପିଲାଙ୍କୁ, ଦେଖିବା କ'ଣ ହେବ, ତାଙ୍କର ଇମ୍ୟୁନ ସିଷ୍ଟମ୍ଟା ଷ୍ଟ୍ରଙ୍ଗ୍ ହୋଇଯିବ, ତେଣୁ ବାରମ୍ବାର ଥଣ୍ଡା କାଶରେ ସେମାନେ ପୀଡ଼ିତ ହେବେନି। ସେହିଭଳି କିଛି ପିଲା କିଛି ବ୍ଲଡ଼୍ ଡିସେଣ୍ଟରେ ପୀଡ଼ିତ ହୁଅନ୍ତି, ତଳ ଝାଡ଼ା ହୋଇଯାଆନ୍ତି, ପାଖରେ ଔଷଧ ନାହିଁ, କିନ୍ତୁ ଆପଣଙ୍କ ପାଖରେ ପିଜୁଳି ଗଛ ଅଛି, ଏମିତି କାହା ଘର ନାହିଁ ବାରିରେ ପିଜୁଳି ଗଛଟିଏ ନାହିଁ। ଯଦି ପିଜୁଳି କଅଁଳିଆ ପତ୍ରକୁ କ'ଣ କରାଯିବ, ଯଦି ଆପଣଙ୍କର ବାଟିକି ତା ରସ ବାହାର କରି ଦିଆଯିବ, ତାକୁ ଆମେ ଯଦି ଦେବା ପିଇବା ପାଇଁ, ଦେଖିବେ ଝାଡ଼ା ଭଲ ହୋଇଯିବ। ସେହିଭଳି କିଛି ଲୋକ କୁହନ୍ତି ଯେ ମୋର ଲଗାତାର ମୁଣ୍ଡ ବିନ୍ଧୁଛି, ମୁଣ୍ଡ ବିନ୍ଧୁ ତୁରନ୍ତ ଖୋଜନ୍ତି ଗୋଟେ ପେନ୍ କିଲର। ଆପଣମାନେ ଜାଣନ୍ତି ଯେ ପେନ୍ କିଲର ଯଦି ରେଗୁଲାର ନେବେ ତା'ର କିଡ଼ନୀ ଉପରେ ଖରାପ ଆଶା ରହିଛି, ଶରୀରରେ କୁପ୍ରଭାବ ରହିଛି, କିନ୍ତୁ ଆପଣଙ୍କ ପାଖରେ ରହିଛି ଆପଣଙ୍କର ପିଜୁଳି ଗଛ। କଅଁଳିଆ ପତ୍ରକୁ ନେଇ ଆସନ୍ତୁ, ତାକୁ ଆପଣଙ୍କର ଶିଳରେ ବାଟି ଦିଅନ୍ତୁ, ଶିଳ ଯଦି ଅଛି ଭଲ, ନହେଲେ ନାହିଁ ଆପଣଙ୍କ ପାଖରେ ଥିବ ଗ୍ରାଇଣ୍ଡର, କଅଁଳିଆ ପତ୍ରକୁ ବାଟି ଦିଅନ୍ତୁ, ଗୋଟେ ପେଷ୍ଟ ତିଆରି କରିଦିଅନ୍ତୁ, ଫୋର୍ ହେଡ଼୍ରେ ଆପଣ ଲଗାଇ ଦିଅନ୍ତୁ, ଦେଖିବେ ତୁରନ୍ତ ତା'ର ଆପଣଙ୍କର କ'ଣ ହେବ, ମୁଣ୍ଡ ବ୍ୟଥା ଦୂର ହୋଇଯିବ। ପ୍ରତ୍ୟେକ ଦ୍ରବ୍ୟର ସୁପ୍ରଭାବ ରହିଛି, କୁପ୍ରଭାବ ରହିଛି। ସେମିତି ଆପଣଙ୍କର ପିଜୁଳି ଗୋଟେ ଏମିତି ଗୋଟେ ଜିନିଷ ଯେଉଁଟାକି ଆପଣ ଅଜିର୍ଣ୍ଣରେ ଭଲ କାମ କରେ। ଆପଣ ଅଜିର୍ଣ୍ଣ ଯାହାର ହେଉଥିବ, କିଛି ଦିନ ଆପଣ ଯଦି ବିଟ୍ ଲୁଣରେ ବା ସନ୍ଦେହ ଲବଣରେ ଆପଣ ଯଦି ଖାଇବେ, ଦେଖିବେ ତାଙ୍କର ଅଜିର୍ଣ୍ଣ ଦୂର ହୋଇଯିବ। ତେଣୁ ଯଦି ମାତ୍ରାଠୁ ଆମେ ଅଧିକା ନେବା, ଯେତିକି ଖାଇବା କଥା ଆମର ଲାଭ ହେଉଛି ବୋଲି ଯଦି ଅଧିକା ମାତ୍ରାରେ ଖାଇବା, ସେଇଟା ଗୁରୁପାଖରେ ପରିଣତ ହୋଇଯିବ। ଏଇଠି ଗୋଟେ ଜିନିଷ କହିବି ଯେ ପିଜୁଳି ଆବାଳ ବୃଦ୍ଧ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ସମସ୍ତଙ୍କର ଗୋଟେ ଭୁଲ ଧାରଣା ରହିଛି ଯେ ଆପଣଙ୍କର ପିଜୁଳି ଥଣ୍ଡା ବଢ଼େ, କେବେ ଥଣ୍ଡା ବଢ଼ିବନି। ଯେଉଁମାନେ ଥଣ୍ଡା ରହୁଛି ସେମାନେ କ'ଣ କରିବେ, ଆପଣଙ୍କ ପାଖରେ ସନ୍ଦେହ ଲବଣ ଅଛି, ଆପଣଙ୍କ ପାଖରେ ରହିଛି ଆପଣ ବିଟ୍ ଲବଣ ରହିଛି, ତା'ର ଯେଉଁ କଫଦୋଷ୍ଟା ଅଛି କାଟିବା ପାଇଁ, ଟିକିଏ ସେଇ ଯେଉଁ ପିଜୁଳି କାଟିକି ଟିକିଏ ଲୁଣ ସାରେ ମିଶାଇ ଖାଇଲେ ଆଉ କେବେ ତ ଆପଣ ଥଣ୍ଡାଟା ସେ ବଢ଼େଇ ଦେବନି, ବରଂ ବଢ଼ିଆ କାମ କରିବ, ଶରୀରର ଥଣ୍ଡାଟା କାଟିବ ଏବଂ ରୋଗ ପ୍ରତିରୋଧ ଶକ୍ତିଟା ସେ ବଢ଼େଇ ଦେବ। ତେଣୁ ପିଲାମାନେ ଯେ ବାରମ୍ବାର 1-5 ବର୍ଷ ଭିତରେ ଯେଉଁ ବାରମ୍ବାର ଥଣ୍ଡା କାଶରେ ଯେଉଁ ନିମୋନିଆରେ ପୀଡ଼ିତ ହେଉଛନ୍ତି, ନିଶ୍ଚିତ ଭାବରେ ଏଇଟା ଭଲ କାମ କରିବ। ଦର୍ଶକ ବନ୍ଧୁ, ଯଦି ଦେଖୁଥିଲେ ପିଜୁଳିର ଔଷଧୀୟ ଗୁଣ ସମ୍ପର୍କରେ, ଅର୍ଥାତ୍ ବିଷୟରେ ପିଜୁଳିକି ଖାଇଲେ କିଭଳି ଭାବେ ଭିନ୍ନ ରୋଗ ମଧ୍ୟ ବ୍ୟାପି ନଥାଏ ବା ହୋଇନଥାଏ, ସେ ବିଷୟରେ ଆମ ସହିତ ବିଶେଷଜ୍ଞ ଆଲୋଚନା କରୁଥିଲେ। ତା ସହିତ ପ୍ରଥମରୁ ଆମେ ଆଲୋଚନା କଲେ ଭ୍ୟାରିକୋସ୍ ଭେନ୍ ସମ୍ପର୍କରେ, ରୋଗ କ'ଣ ଲକ୍ଷଣ ଏବଂ ତା'ର ନିରାକରଣ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ ଡକ୍ଟର ରଶ୍ମିରଞ୍ଜନ ପାଢ଼ୀ। ଆମକୁ କହିଲେ ଯେ ତମାମ ରୋଗ କିଭଳି ବ୍ୟାପିଥାଏ ଏବଂ ଏହାର ଲକ୍ଷଣ କ'ଣ, ଚିକିତ୍ସା ପଦ୍ଧତି କ'ଣ, ତାହା ମଧ୍ୟ ଆମ ସହିତ ଆଲୋଚନା କଲେ। ତେବେ ଏଇଠି ଶେଷ କରୁଛୁ ଆମର ହେଲ୍ଥ ବୁଲେଟିନ୍। ଡକ୍ଟର ପୁଣି ଦେଖା ହେବ ଆଗାମୀ ସପ୍ତାହରେ ଆଉ କିଛି ନୂଆ ରୋଗର ସଚେତନତା ସହିତ। ନମସ୍କାର।